ଆଜି ଆସନ୍ତୁ ଜାଣିବା ଡାଳିମ୍ବର ଉପକାରିତା ବିଷୟରେ। ଡାଳିମ୍ବ ତ୍ୱଚାକୁ ସୁନ୍ଦର ରଖିଥାଏ, ରକ୍ତଚାପକୁ ନିୟନ୍ତ୍ରଣ କରିବା ଏବଂ ସ୍ରୋତରୁ ମୁକ୍ତି ଦେବାର ଚମତ୍କାରୀ ଗୁଣ ଭରି ରହିଥାଏ। ଡାଳିମ୍ବ ଖାଇବା ଦ୍ୱାରା ଜଏଣ୍ଟ ପେନ୍ ଦୂର କରେ। ଡାଳିମ୍ବର ଫ୍ଲାଭାନାଇଟ୍ ନାମକ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହା ଜଏଣ୍ଟ ପେନ୍ ଗୁଡ଼ିକରେ ବିନ୍ଧାକୁ ଓ ଫୁଲାକୁ ଦୂର କରେ। ଜଏଣ୍ଟ ପେନ୍ ସମସ୍ୟାର ସମ୍ମୁଖୀନ ହେଉଥିବା ବ୍ୟକ୍ତିମାନେ ପ୍ରତିଦିନ ଗୋଟିଏ ଡାଳିମ୍ବର ଜୁସ୍ କରି ଏହାର ସେବନ କରିପାରିବେ। ରକ୍ତଚାପ ନିୟନ୍ତ୍ରଣ କରେ। ଯଦି ଆପଣ ପ୍ରତିଦିନ ଡାଳିମ୍ବର ସେବନ କରୁଛନ୍ତି, ଆପଣଙ୍କୁ ଉକ୍ତ ରକ୍ତଚାପ ସହିତ ଲଢ଼ିବାର କ୍ଷମତା ଦେଇଥାଏ। ପ୍ରତିଦିନ 122 ଗ୍ରାମ ଡାଳିମ୍ବ ଖାଇବା ଦ୍ୱାରା 2 ସପ୍ତାହରେ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣକୁ ଆସିଥାଏ, ମାନସିକ ଚାପ ହ୍ରାସ କରିଥାଏ। ଅନେକ ସମୟରେ ଅନେକ ଘଟଣାକୁ ନେଇ ଆମେ ମାନସିକ ଚାପରେ ରହିଥାଉ। ଜବ୍, କ୍ୟାରିୟର, ପର୍ସନାଲ ଲାଇଫକୁ ନେଇ ଅନେକ ଲୋକ ମାନସିକ ଚାପରେ ରହିଥାନ୍ତି। ଏହି ଚାପରୁ ମୁକ୍ତି ଦେବାରେ ଡାଳିମ୍ବ ଜୁସ୍ ରାମବାଣ ପରି କାମ କରେ। ଯେତେବେଳେ ଆପଣ ଷ୍ଟ୍ରେସ୍ ଅନୁଭବ କରିଥାନ୍ତି, ସେତେବେଳେ ଡାଳିମ୍ବ ଜୁସ୍ ସେବନ କରିବା ଦ୍ୱାରା ଏହା ଷ୍ଟ୍ରେସ୍ରୁ ମୁକ୍ତି ଦେଇଥାଏ। ଡାଳିମ୍ବ ଜୁସ୍ ସେବନ କଲେ ହାର୍ଟ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର କରିଦେଇଥାଏ, କେଶ ବଢ଼ିବାରେ ସାହାଯ୍ୟ କରେ। ଡାଳିମ୍ବରେ ଟନିସିକ୍ ଏସିଡ୍ ନାମକ କେମିକାଲ ଥାଏ, ଶରୀରରେ ରକ୍ତ ସଞ୍ଚାଳନକୁ କ୍ଷୁବ୍ଧ କରିଥାଏ, ଯାହାଦ୍ୱାରା ଖପୁରିକୁ ରକ୍ତ ପ୍ରବାହ ବୃଦ୍ଧି ହେଇଥାଏ, କେଶ ଶୀଘ୍ର ଶୀଘ୍ର ବଢ଼ିବାରେ ବୃଦ୍ଧି କରିଥାଏ, କ୍ୟାନ୍ସରରୁ ରକ୍ଷା କରେ। ଏହି ଆପୋପୋସିସ୍ ଯୋଗୁଁ କ୍ୟାନ୍ସର କୋଷର ମୃତ୍ୟୁ ହେଇଥାଏ। ତେଣୁ ପ୍ରତ୍ୟେକ ଦିନ ଗୋଟିଏ ଡାଳିମ୍ବ ଖାଇଲେ ଏହା ଆପଣଙ୍କର ଶରୀରକୁ କ୍ୟାନ୍ସରରୁ ରକ୍ଷା କରିଥାଏ। ଡାଳିମ୍ବ ଦାନ୍ତକୁ ମଜବୁତ କରିଥାଏ। ଡାଳିମ୍ବ ଆଣ୍ଟି ବ୍ୟାକ୍ଟେରିଆଲ ଆଣ୍ଟି ଫଙ୍ଗଲ ଗୁଣ ରହିଥାଏ, ତେଣୁ ଏହା ଦାନ୍ତରେ ଖାଦ୍ୟ ଲାଗି ରହୁଥିବା ଯୋଗୁଁ ଜନ୍ମ ନେଉଥିବା ବ୍ୟାକ୍ଟେରିଆଲ ଫଙ୍ଗଲକୁ ମାରି ଦେଇଥାଏ, ତ୍ୱଚାକୁ ଚିକ୍କଣ ଓ ସୁନ୍ଦର କରେ। ପ୍ରତିଦିନ ଡାଳିମ୍ବର ସେବନ କଲେ ଏଥିରେ ଥିବା ଆଣ୍ଟି ଇନ୍ଫ୍ଲାମେଟରୀ ଗୁଣ ଯୋଗୁଁ ତ୍ୱଚାକୁ ବ୍ରଣ ଠାରୁ ରକ୍ଷା କରିଥାଏ। ଡାଳିମ୍ବର ଜୁସ୍କୁ ବ୍ରଣ ଉପରେ ଲେପ ଦେବା ଦ୍ୱାରା ବ୍ରଣର ହ୍ରାସ ହୋଇଥାଏ। ଏଥିରେ ଥିବା ଭିଟାମିନ୍ ସି ଚର୍ମକୁ ଫାଟିବା ଠାରୁ ରକ୍ଷା କରିଥାଏ, ଓଜନକୁ ହ୍ରାସ କରିଥାଏ। ଡାଳିମ୍ବ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଡାଳିମ୍ବର ଅଧିକ ମାତ୍ରାରେ ଫାଇବର ଓ କମ୍ କ୍ୟାଲୋରି ରହିଥାଏ। ଏହାର ଅର୍ଥ ଆପଣ ଡାଳିମ୍ବ ଖାଇବା ଦ୍ୱାରା ବହୁତ ସମୟ ଭୋକ ଲାଗିନଥାଏ। ଆପଣ ଅତ୍ୟଧିକ ଖାଦ୍ୟ ସେବନରୁ ମୁକ୍ତି ପାଇଥାନ୍ତି, ଯାହା ଓଜନ ବଢ଼ାଇବା ପାଇଁ ଦାୟୀ ହୋଇଥାଏ। ଡାଳିମ୍ବ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ପ୍ରତିଦିନ ଡାଳିମ୍ବ ସେବନ ଆଲଜିମିସ୍ ରୋଗରୁ ରକ୍ଷା କରିଥାଏ। ଡାଳିମ୍ବର ଜୁସ୍ ସେବନ ପ୍ରତିଦିନ ବ୍ରେକଫାଷ୍ଟ ପୂର୍ବରୁ କଲେ ଉତ୍ତମ ରେଜଲ୍ଟ ମିଳିଥାଏ।